ଆପଣମାନେ ଜାଣିଥିବେ 2024 ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଜୁ ଜନତା ଦଳର ସଭାପତି, ସେ ସବୁବେଳେ ଗୋଟେ ତାଙ୍କର ସ୍ଲୋଗାନ ଥିଲା ଯେ ପ୍ରତ୍ୟେକ ବର୍ଷ ଗୋଟେ ପଦଯାତ୍ରା କାର୍ଯ୍ୟକ୍ରମ ହେବା, ଯେଉଁଥିରେ କି ଲୋକଙ୍କର ବିଭିନ୍ନ ସୁବିଧା ଅସୁବିଧା ସେଟା ବୁଝିବାର ଲାଗି ଏବଂ ସେଟାକେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବାର ଲାଗି। ତ ଆଜି ମୁଇଁ ଧନ୍ୟବାଦ ଦେମି 2024 ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସମୟରେ ଅନେକ ଗୁଡ଼ିଏ ବିକାଶ କାର୍ଯ୍ୟ ତଥା ପ୍ରତ୍ୟେକ ବର୍ଷ ପଦଯାତ୍ରା କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ଆଜିର ପଦଯାତ୍ରା କାର୍ଯ୍ୟକ୍ରମଟା ଆପଣମାନେ ଦେଖିଥିବେ ଯେ ସେଟା ଆମେ ଲୋକଙ୍କୁ ସଚେତନା କରୁଛୁ, ବିଶେଷ କରି ଦୁଇଟା ଜିନିଷ ଉପରେ ରିଫ୍ଲେଟ ମାଧ୍ୟମରେ ପ୍ରତ୍ୟେକ ପରିବାରକେ ଦିଆହେଉଛେ। ଆଜି 14 ଜୋନ୍ ସ୍ତରୀୟ ଆଜି ଯେନ୍ମାନେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଭଲ ପାଉଛନ୍, ଯେନ୍ମାନେ ସବୁବେଳେ ବିକାଶ ଧାରା ସାଙ୍ଗେ ଥିଲେ, ଆଜି ସେମାନେ ସମସ୍ତେ ସାମିଲ ହେଇଛନ୍ ହଜାର ସଂଖ୍ୟାରେ। ଆର୍ ଆଜି ଘଷେଣ୍ଡାରେ ଆୟୋଜିତ ହେଲା ପଦଯାତ୍ରା, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ବିଭିନ୍ନ ପ୍ରତିନିଧି ଦେଇକରି ବିଶେଷ କରି ଆମେ ଦୁଇଟା ଜିନିଷକେ ଆଜି ଫୋକସ୍ କରୁଛୁ, ଯେନ୍ଟା ସେମାନେ କହିଥିଲେ ଆଜି ସେଟା ନାଇଁ କରି। ପ୍ରଥମ ଜିନିଷ ହେଲା ଯେ 60 ଏବଂ 80 କମ୍ ବୟସ୍କଙ୍କୁ 3000 ଭତ୍ତା ଏବଂ 80 ଉର୍ଦ୍ଧ ସେମାନଙ୍କୁ 3500 ଭତ୍ତା। କିନ୍ତୁ ଦୁଃଖର କଥା, 80 ଉର୍ଦ୍ଧକେ ଆଜି 3500 ଭତ୍ତା ଦେଇଛନ୍, ଯେନ୍ଟାକି ଆମେ ଦେଖୁଥିଲୁ ପ୍ରତ୍ୟେକ ପଞ୍ଚାୟତରୁ 5-10 ଅଧିକା କୌଣସି ପଞ୍ଚାୟତରେ ଭତ୍ତା ପାଇବା ଲାଗି ଯୋଗ୍ୟ ନୁହଁ। କିନ୍ତୁ 60 ଉର୍ଦ୍ଧ ପ୍ରାୟ 1000 ସଂଖ୍ୟାରେ ପ୍ରତ୍ୟେକ ପଞ୍ଚାୟତରେ ଭତ୍ତା ପାଇବା ଲାଗି ଯୋଗ୍ୟମାନେ ଅଛନ୍, ଯେନ୍ମାନେ ବିଗତ ଦିନରେ ଗୋଟେ ଆଶା ରଖିକରି ଗୋଟେ ଭୁଲ ପ୍ରତିଶ୍ରୁତିରେ ଭାରତୀୟ ଜନତା ପାର୍ଟିର ସେମାନେ ଲୋଭରେ ପଡ଼ିକରି ବିଜେପିକେ ଭୋଟ ଦେଇଥିଲେ, ସରକାର ମଧ୍ୟ ଆଜି ଗଢ଼ିଛନ୍। କିନ୍ତୁ ଯେନ୍ମାନେ ମେଜର ଫ୍ୟାକ୍ଟର 99% ବେନିଫିଟ୍ ପାଇବାର କଥା, 3000 ଭତ୍ତା, ସେଟା ଆଜି ପର୍ଯ୍ୟନ୍ତ ସେଟା ଲାଗୁ ନାହିଁ କରବାର ଭାରତୀୟ ଜନତା ପାର୍ଟି ସରକାର। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ବହୁତ ବଡ଼ ବଡ଼ କଥା କହୁଥିଲେ ଯେ ଆମେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଆସିକରି ବିଭିନ୍ନ ତାଙ୍କର ବଡ଼ ବଡ଼ ନେତା ଆସିକରି ଓଡ଼ିଶାରେ ଯେ ଆମେ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଫ୍ରି ଦେବୁ, କିନ୍ତୁ ଦୁଃଖର କଥା ଆଜି ଯିଏ କି ପାଟନାଗଡ଼ର ବିଧାୟକ ଆଜି ସେ ଇଲେକ୍ଟ୍ରିକ୍ ବିଭାଗର ମନ୍ତ୍ରୀ ଅଛନ୍, କିନ୍ତୁ ସେଟା ଧୂଆଁବଡ଼ ହେଇକରି ପଲେଇଛେ। ଯେନ୍ 300 ଫ୍ରି ଦେବାର କଥା ସେଟା ଲୋକଙ୍କୁ ଠକି ଦେଇଛନ୍, କାଁଥିର୍ ଲାଗି ଏବେ କହୁଛନ୍ ଯାହା ଆମେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ ଦେଖ୍ବାର୍ ଲାଗି ପଡ଼ୁଛୁ ଯେ ଫରାରି 1.5 ଲକ୍ଷ ରିପୋର୍ଟ ଦେବେ, ରିପୋର୍ଟ ଦେଲା ପରେ ଫରାରି 75,000 ସବସିଡ଼ି ହେବା ଏବଂ ସେମାନେ ସେ ସୋଲାର ପ୍ଲେଟ୍ ଲଗେଇକରି ଇଲେକ୍ଟ୍ରିକ୍ ପେପରେ, ସେଟା ଯେନ୍ଟା ଦୁଃଖର ଘଟଣା, କାଁଥିର୍ ଲାଗି 300 ବିଜୁଳି ଫ୍ରି ବୋଲେ ସାମ୍ନା ବାଲା ଭାବ୍ବା ଯେ ଆମେ 300 ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବ୍ୟବହାର କଲେ ଆମେ ସେଟା ଫ୍ରି ପାଇମୁ। କିନ୍ତୁ ଆଜି ସେ ଦୁଇଟା ଜିନିଷକୁ ଆମେ ଆଜି ଫୋକସ୍ କରିକରି ଆଜି ଘଷିଆନ୍ ଗୋଟେ ମେନ୍ ଟାଉନ୍, ମେନ୍ ଆମର ଗ୍ରାମାଞ୍ଚଳର ମେନ୍ ଯେନ୍ଟା ମୁଖ୍ୟ ଜାଗା, ସେ ଜାଗାରେ ଆଜି ସେ କାର୍ଯ୍ୟକ୍ରମ ହେଇଥିଲେ। ଆଜି ହଜାର ହଜାର ନବୀନ ପ୍ରେମୀ ଆଜି ସମସ୍ତେ ଆସିଛନ୍, ଆଉ ଏଥିରେ ସାମିଲ ହେଇଛନ୍, ଯେଉଁଥିରେ ଲୋକଙ୍କୁ ସଚେତନା କରାଯିବା ଯେ ବିଗତରେ ବିଶେଷ କରି 5 ଜିନିଷ ଉପରେ ଫୋକସ୍ କରିକିରି, ଗୋଟେ ହେଲା ଯେ ପ୍ରତ୍ୟେକ ଚାଷୀ ଯେତେ ଧାନ ଚାଷ କରୁଛନ୍ 3100 ଯେନ୍ଟା ସେମାନେ କହିଥିଲେ ଦେବାର୍ ଲାଗି, ଆଉ ଦ୍ୱିତୀୟ ଜିନିଷ ହେଲା ଯେ 3000 ଏବଂ 3500, 60 3000 ଏବଂ 80 3500 ଭତ୍ତା, ଏବଂ ତୃତୀୟ ଜିନିଷ ହେଲା ପ୍ରତ୍ୟେକ ମହିଳାଙ୍କୁ 1000 ଚତୁର୍ଥ ଜିନିଷ ହେଲା ଯେ ଇଲେକ୍ଟ୍ରିକ୍ ବିଲ୍ 300 ଫ୍ରି, ଏବଂ ସବୁରୁ ବଡ଼ ଜିନିଷ ହେଲା ସବୁରୁ ବଡ଼ ଠକ କାରବାର ଯେନ୍ଟା କରିଛନ୍ ଏବେ ଯେ ପ୍ରତ୍ୟେକ ମହିଳାକୁ ସୁବିଧା ଯୋଗାଣ 50,000 ଦେମୁ, ଖାଲି କହିଲେ ନାଇଁ ହୁଏ, 50,000 ଦେମୁ ବୋଲିକିରି ଆଜି ସେଟା 5 ପର୍ଯ୍ୟନ୍ତ ଲୋକ କାଣା ବୁଝିବେ, ଲୋକ ବୁଝିବେ ଯେ ଆମେ 50,000 ପାଇମୁ, କିଛି ସେ ପଇସାରେ ଆମେ କିଛି ବିଗତ ଦିନରେ କେନ୍ ବିଜନେସ୍ କରିକିରି କେନ୍ କାର୍ଯ୍ୟକ୍ରମ କରି ସେଥିରେ ପଇସା କମେଇକିରି ଆମେ ପରିବାର ପୋଷଣ କରିବୁ। ବିଗତ ଦିନରେ ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଦେଉଥିଲେ ଲୋନ୍ 0 ଇଣ୍ଟରେଷ୍ଟରେ, 10 ଲୋନ୍ ଦେଲେ 0 ଇଣ୍ଟରେଷ୍ଟରେ, ସେ 5-10 ନେଇକି ଯଦି ସେମାନେ ବିଜନେସ୍ କରି ପଇସା କମାଉଥିଲେ, ଆଜି 50,000 ଦେବୁ ବୋଲି ଯେତେବେଳେ କହିଲେ, କିନ୍ତୁ ଦୁଃଖର ଜିନିଷ 6 5,000 ଦେଉଛନ୍, ଯେନ୍ଟା 5 10 କିସ୍ତିରେ 50,000, 5,000 ମାସରେ ହାରାରି 800-850 ପଡ଼୍ବା, ଡେଲି 25-30 ପଡ଼୍ବା, ଯେନ୍ଟାକି ଆଜି ଡେଟ୍ରେ ଜଣେ କର ଲାଗି ଗୋଟେ ଟିଫିନ୍ ଖର୍ଚ୍ଚ ସକାଳୁ ବ୍ରେକ୍ଫାଷ୍ଟ ଖାଇବାର୍ ଲାଗି ମଧ୍ୟ ସେଟା ସମ୍ଭବ ନାହିଁ। ସେ ଏଇ ସବୁ ଜିନିଷକେ ନେଇକରି ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବା। ଖାଲି ଆଜି ଘଷିଆରେ ଆରମ୍ଭ ହେଲା, ଆପଣମାନେ ଦେଖିବେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ, ପାଟନା ନିର୍ବାଚନ ହେଲେ ପ୍ରତ୍ୟେକ ଗାଁରେ ଏହି କାର୍ଯ୍ୟକ୍ରମ କରାଯିବା, ଲୋକଙ୍କୁ ସଚେତନ କରାଯିବା। ଏବଂ ଆଜି ମୁଁ ଧନ୍ୟବାଦ ଦେମି, ଆଜି ସବୁ ନବୀନ ପ୍ରେମୀ ଆଜି ହଜାର ସଂଖ୍ୟାରେ ଆଜି ସମସ୍ତେ ଆସିଛନ୍, ଆଜି ସରୋଜ ମେହର ବିଧାୟକ ଥୋନ୍ କିମ୍ବା ନାଇଁ ଥୋନ୍, ଆଜି ସେ ଭଲ ପାଇବାଟା ଆଜି ପର୍ଯ୍ୟନ୍ତ ଅଛେ।
2017 ବି ଥିଲା, 2019 ବିଧାୟକ ହେଲା ପରେ ମଧ୍ୟ ଥିଲା, ଏବଂ 2024 ହାରିଲା ପରେ ମଧ୍ୟ ଆଜି ସମସ୍ତଙ୍କର ଏ ପ୍ରକାର ସହଯୋଗ ଅଛେ, ଆଶୀର୍ବାଦ ସୁନିଶ୍ଚିତ। ଆମେ ଆଗାମୀ ଦିନରେ ଆମେ ଏନ୍ତା ଏକ ହେଇକରି ଆଗାମୀ ଦିନରେ କାର୍ଯ୍ୟକ୍ରମ କରମୁ, ଲୋକଙ୍କୁ ସଚେତନ କରମୁ, ଏବଂ ଲୋକଙ୍କର ଯାହା ଡିମାଣ୍ଡ ଥିଲା କିମ୍ବା ଯାହା କହିଥିଲେ ସେମାନେ କରବାଲେ ସେଟାକେ ସୁନିଶ୍ଚିତ କରବାର୍ ଲାଗି ଆମେ ସମସ୍ତଙ୍କର ପ୍ରୟାସ ଜାରି ରଖମୁ। ଧନ୍ୟବାଦ।